ମୋର୍ ନାଁ ଅଶ୍ଵିନୀ କୁମାର ମହାକୁର। ମୋର୍ ଘର କଳାପଥର, ଉଲୁଣ୍ଡା ବ୍ଲକ୍, ବୀରମହାରାଜପୁର ଥାନା, ସୋନପୁର ଜିଲ୍ଲା। ମୁଇଁ ଜଣେ ସମାଜସେବୀ। ଆଜି ଚର୍ଚ୍ଚାର ବିଷୟ ହେଉଛି, ଭିଡ଼ିଓ ମାର୍ଫତରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଓଡ଼ିଶା ସରକାରଙ୍କୁ ଜଣାଉଛେଁ ଯେ ଆମର୍ ସୋନପୁର ଜିଲ୍ଲାରେ ଜଣେ ଭଗବାନ ଭଳିଆ ଗୋଟେ ଜିଲ୍ଲାପାଳଙ୍କୁ ଦେଇଛ, ଯେନ୍ଟାକି ନିଜେ ଫିଲ୍ଡରେ ଯାଇକିରି ସବୁ ତଦନ୍ତ, ଦୁଃଖୀ ସୁଖୀଙ୍କର ସୁଖ ସାଥିରେ ହେଉଛନ୍। କିନ୍ତୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଲା ସତ୍ତ୍ୱେ ମହାଦୁର୍ନୀତିଖୋର, ଚୁକ୍ତିଭିତ୍ତିକ ଚାକିରି କରୁଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼ାଇ ରଖିଛି। ଆଜି ପର୍ଯ୍ୟନ୍ତ ଗତ 12/12/2023ରେ ମୁଇଁ ସୋନପୁର ଜିଲ୍ଲା ଅଫିସଟାରେ ଧାରଣା ଦେଇଥିଲି। ସେଥିରେ ବାଲାଶ୍ରମରେ ମହାଦୁର୍ନୀତି, ଡିସିପିଓ ଅଫିସରେ, ଶିଶୁ ସୁରକ୍ଷା ଅଧିକାରୀଙ୍କର ଅଫିସରେ ମହାଦୁର୍ନୀତି, ବ୍ୟକ୍ତିଗତ ଗାଡ଼ିରେ ତେଲ ପକାଇ ପକାଇମାନରେ ଲକ୍ଷାଧିକ ଟଙ୍କା ଅନିୟମିତତା କରିଥିବା, ଜିଲ୍ଲା ପ୍ରତ୍ୟେକ ଘରେ ସଚେତନମୂଳକ ସ୍ଲୋଗାନ ଘର ନାମରେ ଉଲ୍ଲେଖ ଥିବା ନାମର ପ୍ଲେଟ୍ ଲଗାଇବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଶିଶୁଗୃହ ଅନାଥାଶ୍ରମର ପ୍ରାଇଭେଟ୍ ଅନୁଷ୍ଠାନ କହି କୌଣସି ତଥ୍ୟ ସୂଚନାରେ ନ ଦେଇ ଅନ୍ୟ ସୂଚନା ଦେଉଛନ୍, ଶିଶୁ ସୁରକ୍ଷା ଅଧିକାରୀ ମହାଶୟ ସରକାରୀ ଚାକିରି କରି ଓକିଲାତି ପାଠ ପଢ଼ିବା ମଧ୍ୟ ଆମର ପାଖକୁ ଆଇଥିଲା, ତାହା ତଦନ୍ତ କରିବା ପାଇଁ 12/12/2023ରେ ମୁଁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଥିଲି। ଆପଣମାନେ ସମସ୍ତେ ଜାଣିଛନ୍। ଦେଖୁନ୍, ଏଟା ଧାରଣା ଦେଇଥିଲି। କମଳ ଶିଶୁ ମାନଙ୍କର ନାଁରେ ବି ମିଥ୍ୟା ଅଭିଯୋଗ ଆଇଥିଲା, ପେପରରେ ବାହାରିଥିଲା। କୋର୍ଡିନେସନ୍ ବୈଠକ ମ୍ୟାଡ଼ାମ୍ ଦାଦା ଦାବଙ୍ଗିରି ବୈଠକ ଦାବଙ୍ଗିରି କରିଛନ୍, ଜିଲ୍ଲା ପେପରରେ ବାହାରିଥିଲା। ତାହା ଜଣାଲା ପରେ ମଧ୍ୟ ତଦନ୍ତ କରିବା ନାଁରେ ତଦନ୍ତ ଅଧା ବାଟରେ ରହିଗଲା। ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଯେଉଁ ଅଛନ୍ ଭଗବାନ ତୁଲ୍ୟ, ଆମେ ଭଗବାନ ବୋଲିକି ମାନୁଛୁଁ, ଯେନ୍ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ ଯେ ଗତ 11/8ରେ ଉଲୁଣ୍ଡାଠାରେ ଗ୍ରିଭେନ୍ସ ହେଇଥିଲା। ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲି। ଆଉ ଜଣେ ମୋର ସହପାଠୀ ବିଶ୍ୱେଶ୍ୱର ହୋତା ମଧ୍ୟ ଅଭିଯୋଗ କରିଥିଲେ ଗୋଟିଏ ଦୁର୍ନୀତିଖୋର ଅଫିସର ନାଁରେ। କିନ୍ତୁ ଅଭିଯୋଗ ପୋର୍ଟାଲରେ ଯେତେ ଅଭିଯୋଗ କରିଥିଲେ, ତାଙ୍କର ସମସ୍ତଙ୍କ ମୋବାଇଲକି ମେସେଜ ଆଇଲା, ଆମର ଦୁଇ ଜଣ ବ୍ୟକ୍ତିଙ୍କ ଥିରେ ମେସେଜ ଆଇଲା ଆସିଲା ନାହିଁ। ଦୟାକରି ଜିଲ୍ଲାପାଳ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ତାଙ୍କର ଅଫିସରମାନ ମଦ ପିଇଲେ ସସ୍ପେଣ୍ଡ କରୁଛନ୍, ଆମର୍ ଅଭିଯୋଗଟାକୁ କେନ୍ ପ୍ରକାର ତଦନ୍ତ କରିଛନ୍? ଆମେ ଅଭିଯୋଗ ପ୍ରକୋଷ୍ଠରେ ଆମେ ଯାଇକି ପଚରାଲୁ ଯେ ଆମର୍ କୌଣସି ନାହିଁ ଆଜ୍ଞା ଦେଇଛନ୍। ଦେଖୁନ୍, 11/3/2025, କିନ୍ତୁ କଲେକ୍ଟର ଦେଇଛନ୍ 11/8/2025। ବୋଲେ କେନ୍ ପ୍ରକାର ନିଶା ମାଦକ ଦ୍ରବ୍ୟ ସେବନ କରି ଇ ପ୍ରକାର କରିଛନ୍ ଆମର୍ କେସ୍ଟାକେ, ଆମର୍ ଅଭିଯୋଗଟାକେ ଦାବି ଦେବାର୍ ଲାଗି। ତାପରେ ଦ୍ୱିତୀୟ କଥା ହଉଛେ, ଯେଉଁ ଓଟିଭି ମାଧ୍ୟମରେ ଜିଲ୍ଲାପାଳ କହିଛନ୍ ତଦନ୍ତ କରବାର୍ ଲାଗି, ବିଶେଶ୍ୱର ହୋତାଙ୍କର କୁ ହାଇକୋର୍ଟ ବି ଅର୍ଡ଼ର ଦେଇଛେ। ସେ ହାଇକୋର୍ଟ କରନୁ ବି ତାର ବପା କୋର୍ଟ ଡିସିପିଓ ମହାଶୟ ଯାହା ବି ଅଭିଯୋଗ ଆଉଛେ ଚୁରକେ ଧରାଉଛନ୍, ସେ ଚିଠି ଜଣେ ଦୁର୍ନୀତିକର ଅଫିସରକେ ନେଉଛନ୍, ଚିଠିଟା ଚାପି ଦେଉଛନ୍। ବୋଲେ ଜଣେ ହାଇକୋର୍ଟ ବି ଅର୍ଡ଼ର ଦେଇଛେ, ତାହାକେ ବି ଅମାନ୍ୟ କରିଛନ୍। କିନ୍ତୁ ଆମର୍ ପିଡ଼ି ମହାଶୟ ଅଶ୍ବିନୀ ମେହେର ଯେନ୍ ତଦନ୍ତ କରିଛନ୍, ମୋର୍ ଅନଶନରେ ଯେନ୍ ଦାବିପତ୍ର ଗୁଡ଼ିକ ଯାହା ତଦନ୍ତ କରବାର କଥା ସେ ତଦନ୍ତ କରିଛନ୍। ମୋତେ ଡକାଇଥିଲେ ତାଙ୍କର ଅଫିସକେ। ସେ କେନ୍ ପ୍ରକାର ମାଦକ ଦ୍ରବ୍ୟ ସେବନ କରିଥିଲେ ମୁଇଁ ଜାଣି ନାଇଁ ପାରବାକ। ଆର୍ ଆପଣମାନେ ବି ଜାଣିବେ ଯଦି ମୋର୍ ପାଖେ ଟୋଟାଲ୍ ଅଛେ ଯେ 153 ତାରିଖ 4 ମାସ 2024 ମୋତେ ତାଙ୍କର ଅଫିସକେ ଡାକିଥିଲେ ତଦନ୍ତ କରବାର୍ ଲାଗି। ଏନ୍ତା 153 ତାରିଖ 4 ମାସ 2024 ଭଳିଆ କେତେଟା କରିଥିବେ ସୀମାନେ ନା, କେତେ ଦୁର୍ନୀତି କରିଥିବେ, କେତେ କରିକିରି ଏମିତି ଦୁର୍ନୀତି କରିଥିବା ତଦନ୍ତ କରିଥିବେ, କେନ୍ ପ୍ରକାର ମାଦକ ସେବନ ସେବ୍ୟ କରିକି ଇ ପ୍ରକାର ଚିଠି ଲେଖିଛନ୍। ତାଙ୍କର ଅଫିସକେ ଗଲା ବେଳକେ ଇଟା ଗୋଟେ ଲେଟର୍ ଲେଖିକି ଯାଇଥିଲି ଭେଟବାର୍ ଲାଗି ସାର୍ଙ୍କୁ, ଆମର ଅଶ୍ବିନୀ ମେହେର ସାର୍ଙ୍କୁ। ଏଇଟା ହଉଛେ ଆମର୍ 12, ଏଇଟା ଗୋଟେ ତାରିଖରେ ଯାଇଥିଲି, କିନ୍ତୁ ତାଙ୍କର ଅଫିସର ମାନେ ଭେଟାଇ ନାଇଁ ଦେଲେ। ମୁଇଁ କଲେକ୍ଟର ମହାଶୟକୁ ଅନୁରୋଧ କରୁଛେଁ ଯେ ଜାଣି ନାଇଁ ଥିବେ, ଯେନ୍ ଅନାଥାଶ୍ରମରେ ଦୁର୍ନୀତି କରିଛନ୍, ଯେନ୍ ପ୍ରାଇଭେଟ୍ ସଂସ୍ଥା ଯୁବଜ୍ୟୋତି ସଂଘର କର୍ମଚାରୀମାନଙ୍କୁ ରଖିଛନ୍, ତାଙ୍କର ମାଧ୍ୟମରେ ଦୁର୍ନୀତି କରିଛେ ଡିସିପିଓ ମହାଶୟ, ଆଜି ପର୍ଯ୍ୟନ୍ତ ତାହାଙ୍କୁ କେନ୍ ଗ୍ରାଉଣ୍ଡରେ ଚାକିରିରେ ରଖାଯାଇଛି ବିନା ଆଡ଼ଭର୍ଟାଇଜରେ, ଯେନ୍ମାନଙ୍କୁ ନିଯୁକ୍ତି ନାଇଁ ଦେଇକିରି, କିନ୍ତୁ ଆମକୁ ଏପ୍ରୁଭାଲ୍ ହେଇକିରି ଗଭର୍ଣ୍ଣମେଣ୍ଟ ରହିଥିଲା, ଡିଷ୍ଟ୍ରିକ୍ଟ କମିଟି ଆମକୁ ରଖିଥିଲା, ଆମକୁ ଚାକିରିରୁ ବହିଷ୍କାର କଲେ। କିନ୍ତୁ ଗୋଟିଏ ଡିସିପିଓ ଅସ୍ଥାୟୀ ଚାକିରି ବା ଚୁକ୍ତିଭିତ୍ତିକ ଚାକିରି କରିକିରି ଏଡ଼େ ବଡ଼ ମହାଦୁର୍ନୀତି କରିଛେ, ଯେନ୍ଟାକି ଆମେ ସମସ୍ତ ପ୍ରମାଣ ରଖିଲା ପରେ ମଧ୍ୟ ଆଜି ଭଗବାନ ଭଳିଆ କଲେକ୍ଟର ମଧ୍ୟ ପଛଘୁଞ୍ଚା ଦେଉଛନ୍। ମୁଇଁ ଯାହା ଦେଖିଲିନ, ଗୋଟେ ଗୋଟେ ଅଫିସରେ ଗୋଟେ ଗୋଟେ କାଇଁଟା ରଖିଛନ୍, ଆର୍ ସବୁଯାକ ଗୋଟେ ଗୋଟେ ଘଟଣାକେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରବାର୍ ଲାଗି ଆଜ୍ଞା ଚାହୁଁଛନ୍। କିନ୍ତୁ ଗୋଟେ ଦୁର୍ନୀତିଖୋର ଅଫିସରକେ ବହିଷ୍କାର କରବାର୍ ଲାଗି ଏତେ ଦିନ ଲାଗୁଛେ, ତଦନ୍ତ କରବାର୍ ଲାଗି ଏତେ ଦିନ ଲାଗୁଛେ। ଯଦି ଆମେ ମିଛ କହୁଛେ, ମୁଇଁ ମୋର୍ ନାଁରେ ଏଫଆଇଆର୍ ଦଉନ୍। ସେଇ ଯେଉଁ ଫାଇଲ୍ରେ ମୁଇଁ ଅଭିଯୋଗ କରୁଛେଁ, ସେ ଫାଇଲ୍ ଆପଣ ଦେଖୁନ୍। ଜିଲ୍ଲାପାଳ ମହାଶୟକୁ ଅନୁରୋଧ କରୁଛୁ, ସେ ଫାଇଲ୍ଟାକେ ଦେଖୁନ୍। ଆର୍ ଅଶ୍ବିନୀ ମେହେର ପିଡ଼ି ମହାଶୟ ଇ 153 ତାରିଖ 4 ମାସ 2024 ଲେଖାନ୍ କରିକିରି କେତେଟା ଇନକ୍ୱାରି କରିଛନ୍ ଯେ ଆପଣ ଦେଖୁନ୍, ଡିସିପିଓ ମହାଶୟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲିକି ଲେଖିଛନ୍। ଆଉ ଡିସିପିଓ ଅଫିସରେ ଜିଲ୍ଲା ସୁରକ୍ଷା କେତେଟା ଆକାଉଣ୍ଟାଣ୍ଟ ଅଛନ୍ ଦେଖୁନ୍, ତାର୍ ନୋଟ୍ ସିଟ୍ ମଧ୍ୟ ଆମର୍ନ ଅଛେ, ମୋର୍ ପାଖେ ଅଛେ ପ୍ରମାଣ, ତାର୍ ବିଲ୍ ଭାଉଚର୍ ବିଲ୍ ଅଛେ। ଆପଣ ସେ ଫାଇଲ୍ଟାକେ ଖୋଜୁନ୍, ତଦନ୍ତ କରୁନ୍। ଆର୍ କେନ୍ ପ୍ରକାର ଆଜ୍ଞା, ଆର୍ ଗୋଟେ କଥା କହୁଛେଁ, ଟେମ୍ପୋ ଭଡ଼ା ଭୁଡ଼ି ନେସନ୍, ତାର୍ ଭେଣ୍ଡର ସିଲ୍ କାଟିକିରି ପଇସା ଡିସି ମହାଶୟ ନେସନ୍। ଯେନ୍ ବ୍ୟକ୍ତି ନାଁ କାଟୁଛନ୍, ସେ ବ୍ୟକ୍ତି କାଇଁଟା କରୁଛନ୍, କେନ୍ ଅଛନ୍, ତାଙ୍କ ଟେମ୍ପୁ କାଁ, ଟିକେ ଇନକ୍ୱାରି କରିବେ, ତଦନ୍ତ କରୁନ୍। ଆର୍ ଯାହା ଶିଶୁ ଗୃହରୁ ଯେନ୍ ଯାଇଛେ ବିଭିନ୍ନ ସାମାନ, ତାଙ୍କର ଘରେ ଅଛେ କିନି, ଲଗେଇଛନ୍ କିନି ଦେଖୁନ୍, କଲର୍ ଚେଞ୍ଜ କରିଦେଇଛନ୍। ଆର୍ ଯୁବ ଜ୍ୟୋତିର୍ ସାଙ୍ଗେ ଏତେ ସମ୍ପର୍କ, ଆର୍ ସେ ଯେନ୍ ଷ୍ଟାଫ୍ମାନଙ୍କର ସାଙ୍ଗେ ଏତେ ସମ୍ପର୍କ ଯେ ଆଜି ପର୍ଯ୍ୟନ୍ତ ତାହାଙ୍କୁ ରଖାଯାଇଛେ। କେନ୍ ମଧୁର ଭିତିରିଆ ସମ୍ପର୍କ ଅଛେ। ଆର୍ ଆଜି ବି ମୁଁ ଜିଲ୍ଲାପାଳ ମହାଶୟଙ୍କୁ ଧନ୍ୟବାଦ ଦଉଛେଁ ଯେ ଗୋଟେ ଭଗବାନ, କିନ୍ତୁ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେବାର୍ ଲାଗି ଭଗବାନ, କିନ୍ତୁ ଆମର୍ ଏତେ ଦିନ କଲା ପରେ ମଧ୍ୟ ଆଙ୍କୁ ବି ଡାକଲେ ନାଇଁ। ଆର୍ ଅଶ୍ବିନୀ ମେହେର ଆଜ୍ଞାଙ୍କର ଯେନ୍ ତଦନ୍ତ କରିଛନ୍ ଏବଂ ଯେନ୍ ଫାଇଲ୍ ଆମେ ଯେନ୍ ଅଭିଯୋଗ କରୁଛୁଁ, ସେ ଫାଇଲ୍ ଲାଗି ଦେଖିକିରି ଟିକେ ଦୟା କରିକିରି ସାରା ଓଡ଼ିଶାର ଜନମାନସ ଲୋକଙ୍କୁ ଜଣାଇ ଦିଅନ୍ତୁ। ଆଗାମୀ ଦିନରେ ଯଦି ଆମର୍ ଦାବି ନାଇଁ ଶୁଣାଯାଏ, ତାହେଲେ ଆମେ ସୋସିଆଲ୍ ମିଡ଼ିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁଁ, ତାଙ୍କର୍ ବାସସ୍ଥାନରେ ଭୁବନେଶ୍ୱର ରାଜଧାନୀଠାରେ ମୁଇଁ ଧାରଣା ଦେବି ଯେ ସତ୍ୟ ସତ୍ୟ ଘଟଣା, ଗୋଟେ ଅସ୍ଥାୟୀ ଭିତ୍ତିକ ଚାକିରି, ଚୁକ୍ତି ଭିତ୍ତିକ ଚାକିରି ବ୍ୟକ୍ତିକେ ଏପର୍ଯ୍ୟନ୍ତ କେଉଁ ମଧୁର ମହୁ ଭିତିରିଆ କଥାରେ ରଖାଯାଇଛି। ଏବଂ ସୋନପୁର ଜିଲ୍ଲାରେ ଯେନ୍ ଏ ଡ଼ି ଏମ୍ କର୍ମ ଅଛନ୍, ଏମାନେ 3 3 ବର୍ଷ ରହିଲା ପରେ ମଧ୍ୟ ତାଙ୍କର ଟ୍ରାନ୍ସଫର୍ ନାଇଁ ହେବାକୁ। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଅନୁରୋଧ କରୁଛୁ, ଟିକେ ଆମର ଗୁହାରି ଶୁଣିବେ। ଭଗବାନ ଭଳିଆ କଲେକ୍ଟରଙ୍କୁ ଆମେ ଅନୁରୋଧ କରୁଛୁଁ, ଟିକେ ପ୍ରଭୁ ଆମର ଯେନ୍ ଅଭିଯୋଗ ଫାଇଲ୍ଟା ଟିକେ ଖୋଲୁନ୍। ଯଦି ଶିଶୁ ସୁରକ୍ଷା ଅଧିକାରୀ ଏବଂ ଅଶ୍ବିନୀ ମେହେର ପ୍ରକୃତ ଯଦି ତଦନ୍ତ କରିଦେବେ, ଡି ସି ଓ ମହାଶୟ ନିର୍ଦ୍ଦୋଷ, ଆମେ ସମସ୍ତଙ୍କୁ ଜାଣୁନ୍। ଯଦି ଆମେ ଭୁଲ କରିଛୁଁ, ଆମର୍ ନାଁରେ ଏଫ୍ I R କରୁନ୍। ମୁଁ ଏତ୍କି କହୁଛେଁ, ଜିଲ୍ଲାପାଳ ମହାଶୟଙ୍କୁ ଜୁହାର କରୁଛେଁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଜୁହାର କରୁଛେଁ, ସୋସିଆଲ୍ ମିଡ଼ିଆ ମଧ୍ୟରେ ନିବେଦନ କରୁଛେଁ। ଜୟ ମା ମାହେଶ୍ୱରୀ।